Broiler chicks first 7 days ସମଗ୍ର ଗ୍ରୋଥ୍ ସାଇକେଲର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ସମ୍ପୂର୍ଣ୍ଣ ଭାବେ ବିକଶିତ ହୋଇନଥାଏ। ତେଣୁ ବ୍ରୁଡ଼ିଂ ୱାଟର, ଫିଡ୍ ଏବଂ ସଫାସୁତୁରାରେ ସାମାନ୍ୟ ତ୍ରୁଟି ବଡ଼ କ୍ଷତିର ମଧ୍ୟ କରିପାରେ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ପୋଲ୍ଟ୍ରି and ଫାର୍ମିଂକୁ। Well poultry ଏବଂ ଫାର୍ମିଂକୁ ସ୍ୱାଗତ। ଆସନ୍ତୁ ଏକାଠି ଶିଖିବା, ରୋଜଗାର କରିବା ଏବଂ ବଢ଼ିବା। ସବସ୍କ୍ରାଇବ୍ ସବସ୍କ୍ରାଇବ୍ କରନ୍ତୁ ଟୁଡେ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଥମ 7 ଦିନରେ ଆସୁଥିବା ରୋଗ ଏବଂ ତାର ନିରାକରଣ ବିଷୟରେ ଜଣାଇବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ମାନଙ୍କ ମଧ୍ୟରୁ ଫାଷ୍ଟ ଡିଜିଜ୍ଟି ହେଉଛି ୟକ୍ ସ୍ୟାକ୍ ଇନଫେକ୍ସନ୍। ୟକ୍ ସ୍ୟାକ୍ ଇନଫେକ୍ସନ୍ କ'ଣ ନା, ଯେତେବେଳେ ଆମର ଚିକ୍ସ ଆସୁଛନ୍ତି ହାଚେରୀରୁ, ତ ସେମାନଙ୍କର ୟକ୍ଟି ୱେଲ୍ ଡେଭଲପ୍ ହେଇନଥାଏ। ତ ସେହି ସମୟରେ ୟକ୍ରେ ଯେଉଁ ଇନଫେକ୍ସନ୍ ଦେଖାଯାଏ, ତ ସେଗୁଡ଼ିକୁ ଆମେ ୟକ୍ ସ୍ୟାକ୍ ଇନଫେକ୍ସନ୍ କହିବା। ମୁଖ୍ୟ କାରଣ ଗୁଡ଼ିକ ହେଉଛି ଅପରିଷ୍କାର ହାଚେରୀ, ବ୍ୟାକ୍ଟେରିଆ ସଂକ୍ରମଣ ଏବଂ ବ୍ୟାଡ୍ ମ୍ୟାନେଜମେଣ୍ଟ ଅଫ୍ ବ୍ରୁଡ଼ିଂ। ଏହି ୟକ୍ ସ୍ୟାକ୍ ଇନଫେକ୍ସନ୍ ଦେଖାଯାଏ। ତ ତାର ଲକ୍ଷଣ ଗୁଡ଼ିକ କ'ଣ କ'ଣ ନା, ଚିକ୍ସଙ୍କର ପେଟ ଫୁଲିଯିବା, ଦୁର୍ବଳ ହୋଇଯିବା, ଫିଡ୍ ଇନଟେକ୍ କମେଇଦେବା ଏବଂ ମୋର୍ଟାଲିଟି ମଧ୍ୟ ବଢ଼ିଯିବା। ଏଇଟା ହେଉଛି ୟକ୍ ସ୍ୟାକ୍ ଇନଫେକ୍ସନ୍ର ଲକ୍ଷଣ ଗୁଡ଼ିକ। ତ ଏହାର ପ୍ରିଭେନ୍ସନ୍ ଗୁଡ଼ିକ ବା ପ୍ରତିରୋଧକ କେମିତି କରିବା ନା, ଆପଣ ହାଇ କ୍ୱାଲିଟିର ଚିକ୍ସ ଆଣନ୍ତୁ, ସଫାସୁତୁରା ବଜାୟ ରଖନ୍ତୁ ଏବଂ ଶୁଖିଲା ଲିଟର ବା ଡ୍ରାଏ ଲିଟର ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ୟକ୍ ସ୍ୟାକ୍ ଇନଫେକ୍ସନ୍ ଆସିବ ନାହିଁ। ଆପଣଙ୍କର ୟକ୍ ସ୍ୟାକ୍ ଇନଫେକ୍ସନ୍ ଆସୁଛି, ତାହେଲେ ଆପଣମାନେ କ'ଣ କରିବେ ନା, ଏହି ରୋଗର ଚିକିତ୍ସା କରିବା ପାଇଁ ଆପଣ ଆପଣଙ୍କ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟକୁ ଯାଆନ୍ତୁ ବା ପ୍ରାଣୀ ଚିକିତ୍ସକଙ୍କ ସହିତ ସାକ୍ଷାତ କରନ୍ତୁ କିମ୍ବା ଆପଣଙ୍କ କୌଣସି କମ୍ପାନୀର ଏମ୍ପ୍ଲୟିଙ୍କ ସହିତ ସାକ୍ଷାତ କରି ବା ସେମାନଙ୍କ ନିର୍ଦ୍ଦେଶ ଅନୁସାରେ ଆପଣ ଆଣ୍ଟିବାୟୋଟିକ୍ର ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ୟକ୍ ସ୍ୟାକ୍ ଇନଫେକ୍ସନ୍ କମିଯିବ। ନା, ସେକେଣ୍ଡ ଡିଜିଜ୍ଟି ହେଉଛି ଇକୋଲାଇ, ଯାହାକି ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମିତ ହୋଇଥାଏ। ଏହାର କାରଣ ଗୁଡ଼ିକ କ'ଣ ନା, କାରଣ ଗୁଡ଼ିକ ହେଉଛି ମଇଳା ପାଣି, ଅପରିଷ୍କାର ଫିଡର ଓ ଡ୍ରିଙ୍କର ଏବଂ ପୋର୍ ଭେଣ୍ଟିଲେସନ୍ ଯୋଗୁଁ ବାର୍ଡ଼ଙ୍କର ଷ୍ଟ୍ରେସ୍ ହେଉଛି ଏହାର ମୁଖ୍ୟ କାରଣ। ନା, ଏହି ରୋଗ ଆସିବାର ସିମ୍ପଟମ୍ସ ବା ଲକ୍ଷଣ ଗୁଡ଼ିକ କ'ଣ କ'ଣ ନା, ଏହି ଇକୋଲାଇ ଆସିଲେ ବାର୍ଡ଼ ଡିପ୍ରେସନକୁ ଚାଲିଯାଆନ୍ତି, ସେମାନଙ୍କ ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହୁଏ, ଫିଡ୍ ଏବଂ ୱାଟର ଇନଟେକ୍ ମଧ୍ୟ କମେଇ ଦିଅନ୍ତି ଏବଂ ମୋର୍ଟାଲିଟି ମଧ୍ୟ ଇନକ୍ରିଜ୍ ହୁଏ। ତ ଡିଜିଜ୍ ଆସିବାର ଏସବୁ ଗୁଡ଼ିକ ହେଉଛି ଲକ୍ଷଣ। ପ୍ରିଭେନ୍ସନ୍ ଆମେ କିପରି କରିବା ନା, ଏହି ଇକୋଲାଇର ପ୍ରିଭେନ୍ସନ୍ ଆମେ ଆପଣ କ୍ଲିନ୍ ପାଣି ପିଇବା ପାଇଁ ଦିଅନ୍ତୁ, ଫିଡର ଏବଂ ଡ୍ରିଙ୍କର ଲାଇନ୍କୁ ମଧ୍ୟ ସଫାସୁତୁରା ରଖନ୍ତୁ, ଭେଣ୍ଟିଲେସନ୍ ମଧ୍ୟ ଠିକ୍ କରନ୍ତୁ, ବାର୍ଡ଼ କିପରି ଭାବରେ ଷ୍ଟ୍ରେସ୍ ନ ହେବେ ତାହାର ଧ୍ୟାନ ଦିଅନ୍ତୁ ଏବଂ ବାୟୋସିକ୍ୟୁରିଟି ମଧ୍ୟ ମେଣ୍ଟେନ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଇକୋଲାଇ ଆସିବ ନାହିଁ। ଏବଂ ଇକୋଲାଇ ଆସିଛି ବୋଲି ଆମେ କିପରି ଜାଣିବା ନା, ଇକୋଲାଇ ଆସିଛି ବୋଲି ଫାଷ୍ଟ ଆପଣ କ'ଣ କରିବେ? ଯେତେବେଳେ ବି ଚିକ୍ସକୁ ପିଏମ୍ କରୁଛନ୍ତି, ତ ଦେଖନ୍ତୁ ସେମାନଙ୍କ ଲିଭର ଆଉ ହାର୍ଟ ଉପରେ ଗୋଟେ ଧଳା ରଙ୍ଗର ଆବରଣ ପଡ଼ି ରହିଥିବ, ଯାହାକି ଇକୋଲାଇର ଲକ୍ଷଣ ଅଟେ। ତ ସେହି ଇକୋଲାଇ ଦେଖିବା ମାତ୍ରେ ଆପଣ କ'ଣ କରିବେ ନା, ଯେକୌଣସି ପ୍ରାଣୀ ଚିକିତ୍ସକ କିମ୍ବା କମ୍ପାନୀର ସହାୟତାରେ ଆପଣମାନେ ଆଣ୍ଟିବାୟୋଟିକ୍ରେ ୟୁଜ୍ କରନ୍ତୁ ଏବଂ ଆଣ୍ଟିବାୟୋଟିକ୍ ମଧ୍ୟରୁ କୋଲିଷ୍ଟିନ୍ ସଲଫେଟ୍, ନିଓମାଇସିନ୍, ଏନରୋଫ୍ଲକ୍ସାସିନ୍, ଲିଭୋଫ୍ଲକ୍ସାସିନ୍, ଜେଣ୍ଟାମାଇସିନ୍ ଏବଂ ଆପଣ ଜେଣ୍ଟାମାଇସିନ୍, ଆମିକାସିନ୍ ଏଭଳି ଆପଣ ମଧ୍ୟ ମାନେ ପ୍ରାଣୀ ଚିକିତ୍ସକଙ୍କ ସହାୟତାରେ ଆପଣ ୟୁଜ୍ କରନ୍ତୁ, ଯାହାକି ଆପଣଙ୍କ ପାଇଁ ବେନିଫିଟ୍ ରହିବ। ଯଦି ଏହି ରୋଗ ଆପଣମାନେ ଆପଣଙ୍କ ଫାର୍ମରେ ଦେଖୁଛନ୍ତି, ତାହେଲେ ଏହାର ଚିକିତ୍ସା ତୁରନ୍ତ ଆରମ୍ଭ କରନ୍ତୁ। ଇକୋଲାଇ ଇନଫେକ୍ସନ୍ର ଲକ୍ଷଣ ଜାଣିପାରୁନାହାନ୍ତି, ତାହେଲେ ମୁଁ ଏହି ଫଟୋଟି ଦେଖନ୍ତୁ ଲଗେଇ ଦେଉଛି ଆପଣଙ୍କ ପାଇଁ। ତ ଆପଣ ଏଠି ଦେଖିଦିଅନ୍ତୁ କି କିପରି ଇନଫେକ୍ସନ୍ ପାଇଁ। ଥାର୍ଡ଼ ଡିଜିଜ୍ଟି ହେଉଛି ଡିହାଇଡ୍ରେସନ୍। ତ ଡିହାଇଡ୍ରେସନ୍ ହେଇଛି ବୋଲି ଆପଣ କେମିତି ଜାଣିବା ନା, ଯେତେବେଳେ ଚିକ୍ସ ମୋର୍ଟାଲିଟି ହେଉଛି, ତ ଆପଣ ଦେଖନ୍ତୁ ନା ବାର୍ଡ଼ ପାଣି ନ ପିଇ ସେମାନଙ୍କର ଇଣ୍ଟେଷ୍ଟାଇନ୍ ଗୁଡ଼ିକ ଫୁଲି ଯାଇ ରହିଥିବ, ଯାହାଦ୍ୱାରା କି ଆପଣ ଜାଣିବେ କି ଡିହାଇଡ୍ରେସନ୍ ବାର୍ଡ଼ ଅଛନ୍ତି। ତାର କାରଣ କ'ଣ ନା, ଚିକ୍ସ ଆସିବା ପରେ ସେମାନଙ୍କୁ ସଠିକ୍ ସମୟରେ ପାଣି ନ ମିଳିବା, ଅଧିକ ଗରମ ହେବା ଏବଂ ପରିବହନ ସମୟରେ ଯେଉଁ ଷ୍ଟ୍ରେସ୍ ଥାଏ, ତ ସେଥିପାଇଁ ମଧ୍ୟ ଡିହାଇଡ୍ରେସନ୍ ହୁଅନ୍ତି। ଡିହାଇଡ୍ରେସନ୍ ହେବା ଦ୍ୱାରା ସେମାନଙ୍କର ମୋର୍ଟାଲିଟି ମଧ୍ୟ ବଢ଼ିଯାଏ। ଡିହାଇଡ୍ରେସନ୍ର ସିମ୍ପଟମ୍ସ ଗୁଡ଼ିକ କ'ଣ? ବାର୍ଡ଼ ୱିକ୍ ହୋଇଯାଆନ୍ତି, ସାଉଣ୍ଡ କରନ୍ତି ଏବଂ ଓଜନ ମଧ୍ୟ କମିଯାଏ। ଏବଂ ବାର୍ଡ଼ ଯେତେବେଳେ ମୋର୍ଟାଲିଟି ହୁଏ, ତ ଆପଣ ଯେତେବେଳେ ପୋଷ୍ଟମର୍ଟମ୍ କରୁଛନ୍ତି ବା ପିଏମ୍ କରୁଛନ୍ତି, ତ ସେ ସମୟରେ ଦେଖିବେ କି ବାର୍ଡ଼ଙ୍କର ଇଣ୍ଟେଷ୍ଟାଇନ୍ ଗୁଡ଼ିକ ଫୁଲି ହେଇ ରହିଥିବ। ତ ଯାହାଦ୍ୱାରା କି ଆପଣ ଜାଣିବେ କି ନାଇଁ, ବାର୍ଡ଼ଙ୍କୁ ଡିହାଇଡ୍ରେସନ୍ ହେଇଛି ବୋଲି। ତାର ନିରାକରଣ କିପରି ଭାବରେ କରିବେ ନା, ପ୍ରଥମେ କ'ଣ କରନ୍ତୁ ନା, ସେମାନଙ୍କୁ ପାଣି ପିଇବା ପାଇଁ ଦିଅନ୍ତୁ, ଯାହାଦ୍ୱାରା କି ଗ୍ଲୁକୋଜ୍ କିମ୍ବା ଇଲେକ୍ଟ୍ରୋଲାଇଟ୍ ଆପଣ ଦେଇପାରିବେ। ଯଦି ବି ଆପଣଙ୍କ ଫାର୍ମରେ ଡିହାଇଡ୍ରେସନ୍ ହେଉଛନ୍ତି ବାର୍ଡ଼, ତ ଆପଣ କ'ଣ କରିବେ ନା, ତୁରନ୍ତ ଆପଣ ଯେକୌଣସି ପଶୁ ଚିକିତ୍ସକ ବା କମ୍ପାନୀର ସହାୟତାରେ ଆପଣମାନେ ଇଲେକ୍ଟ୍ରୋଲାଇଟ୍ କିମ୍ବା ଗ୍ଲୁକୋଜ୍ ମଧ୍ୟ ପିଇବା ପାଇଁ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କ ପାଇଁ ବେନିଫିଟ୍ ରହିବ ଏବଂ ଆପଣଙ୍କ ବାର୍ଡ଼ ଡିହାଇଡ୍ରେଟ୍ ରହିବେ। ଡିଜିଜ୍ଟି ହେଉଛି ବ୍ରୁଡ଼ିଂ ଷ୍ଟ୍ରେସ୍। ବ୍ରୁଡ଼ିଂ ଷ୍ଟ୍ରେସ୍ର କାରଣ କ'ଣ ନା, ବ୍ରୁଡ଼ିଂ ଷ୍ଟ୍ରେସ୍ର କାରଣ ହେଉଛି ବ୍ୟାଡ୍ ମ୍ୟାନେଜମେଣ୍ଟ ଅଫ୍ ଟେମ୍ପରେଚର। ଯଦି ଆପଣଙ୍କର ଟେମ୍ପରେଚର ମ୍ୟାନେଜମେଣ୍ଟ ସଠିକ୍ ନାହିଁ ବ୍ରୁଡ଼ିଂ ଭିତରେ, ତାହେଲେ ଆପଣଙ୍କ ବାର୍ଡ ଷ୍ଟ୍ରେସ୍ ହୁଅନ୍ତି। ଏବଂ ଆପଣ କେମିତି ଜାଣିବେ ନା ଆପଣ ବାର୍ଡ ଷ୍ଟ୍ରେସ୍ ହେଉଛନ୍ତି ବୋଲି? ସବୁ ଚିକ୍ସ ଏକାଠି ହେଇଯାନ୍ତି, ଲଗାତାର ଭାବରେ ସାଉଣ୍ଡ ମଧ୍ୟ ବାହାର କରନ୍ତି। ତ ଅଧିକ ଗରମ ହେଲେ ବାର୍ଡ କ'ଣ କରନ୍ତି ନା ପେଣ୍ଟିଂ ହୁଅନ୍ତି, ସେମାନଙ୍କର ୱିଙ୍ଗସକୁ ବା ସେମାନଙ୍କର ଡେଣାକୁ ବିଛେଇ କରି ରହିଯାଆନ୍ତି, ଲଗାତାର ଶବ୍ଦ କରନ୍ତି ଏବଂ ୱାଟର ଇନଟେକ୍ ମଧ୍ୟ ବଢ଼େଇ ଦିଅନ୍ତି। ଆପଣଙ୍କର ବ୍ରୁଡ଼ିଂ ସୋର୍ସ ଠାରୁ ଦୂରେଇ ଯାଆନ୍ତି। ଆପଣ କ'ଣ କରିବେ ନା ନା ଟେମ୍ପରେଚର ମେଣ୍ଟେନ୍ କରି ରଖନ୍ତୁ। ତ ଫାଷ୍ଟ ୱିକ୍ର ଟେମ୍ପରେଚର 32 ଡିଗ୍ରୀରୁ 35 ଡିଗ୍ରୀ ସେଲସିୟସ୍ ରହିବା ଦରକାର ବା ଆପଣଙ୍କର 90ରୁ 95 ଡିଗ୍ରୀ ଫାରେନହାଇଟ୍ ରହିବା ଦରକାର। ତ ଏଇଟା ହେଉଛି ସୁଇଟେବଲ୍ ଟେମ୍ପରେଚର ଫର୍ ଚିକ୍ସ। ତାପରେ ଆପଣ ବାର୍ଡଙ୍କର ବିହେଭିୟର ବା ଚିକ୍ସର ବିହେଭିୟର ଅନୁସାରେ ଆପଣ ଟେମ୍ପରେଚର ଚେଞ୍ଜ କରୁଥିଲେ କି ଆପଣଙ୍କର ବାର୍ଡ ଷ୍ଟ୍ରେସ୍ ଫ୍ରି। ଡିଜିଜ୍ ହେଉଛି, ଦର୍ଶକ ବନ୍ଧୁ, ବ୍ରୁଡ଼ିଂ ନିମୋନିଆ। ବ୍ରୁଡ଼ିଂ ନିମୋନିଆ କ'ଣ ନା ବ୍ରୁଡ଼ିଂ ନିମୋନିଆ ଏମିତି ଗୋଟେ ଡିଜିଜ୍, ଯାହାକି ସବୁ ଚାଷୀ ଭାଇମାନଙ୍କର ଚିନ୍ତାର କାରଣ ହୋଇଯାଏ ଏବଂ ମୋର୍ଟାଲିଟି ମଧ୍ୟ ଏଇ ଟାଇମ୍ରେ ବଢ଼ିଯାଏ। ତ ସେଇ ବ୍ରୁଡ଼ିଂ ନିମୋନିଆ ସାଧାରଣତଃ ଚିକ୍ସ ପ୍ଲେସମେଣ୍ଟର 2ରୁ 3 ଦିନ ଭିତରେ ବା 4 ଦିନ ଭିତରେ ଆସିଥାଏ ଏବଂ ଏହି ଡିଜିଜ୍ ଆସିବା ମାତ୍ରେ ବାର୍ଡଙ୍କର ମୋର୍ଟାଲିଟି ମଧ୍ୟ ଏକ୍ସେସ୍ ହୋଇଯାଏ। ଯେଉଁ ବ୍ରୁଡ଼ିଂ ନିମୋନିଆ ଆସିବାର କାରଣ କ'ଣ ନା ସାଧାରଣତଃ ଏଇ ବ୍ରୁଡ଼ିଂ ନିମୋନିଆ ଆମର ଗରମ ପାଗ ବା କ୍ଲାଇମେଟ୍ ଯଦି ଆପଣଙ୍କର ଗରମ ଅଛି ବା ଆପଣଙ୍କ ଫାର୍ମ ଆପଣ ପ୍ରପରଲି କ୍ଲିନ୍ କରିନାହାନ୍ତି, ହାଚେରୀ କ୍ଲିନ୍ ନଥାଏ ଏବଂ ଆପଣଙ୍କ ସେଡ୍ ପ୍ରପରଲି ଆପଣ କ୍ଲିନ୍ କରିନଥିବେ, ପୋର୍ କ୍ୱାଲିଟିର ଲିଟର ପକାଇଥିବେ ଏବଂ ଆପଣଙ୍କର ଟେମ୍ପରେଚର ଯଦି ଗରମ ଅଛି ଏବଂ ଆପଣଙ୍କର ବ୍ରୁଡ଼ିଂ ବା ଆପଣଙ୍କର ବ୍ରୁଡ଼ିଂର ଟେମ୍ପରେଚର ହିଟ୍ ଅଛି ବା ଗରମ ଅଛି ବା କ୍ଲାଇମେଟ୍ ଗରମ ଅଛି, ଆପଣ ସଠିକ୍ ସମୟରେ ବ୍ରୁଡ଼ିଂକୁ ଏକ୍ସଟେଣ୍ଡ କରିନାହାନ୍ତି, ତାହେଲେ ଆପଣଙ୍କର ଏହି ଡିଜିଜ୍ ଆସିଥାଏ। ଡିଜିଜ୍ ଆସିବା ମାନେ ଚିକ୍ସଙ୍କର ରେସ୍ପିରେଟୋରୀ ଏବଂ ନର୍ଭ ସିଷ୍ଟମକୁ ଡ୍ୟାମେଜ୍ କରିଦେଇଥାଏ, ଯାହାଫଳରେ କି ମୋର୍ଟାଲିଟି ଏକ୍ସେସ୍ ହୋଇଯାଏ। ଏହି ଡିଜିଜ୍ ଆସିଲା ବୋଲି ଆପଣ କେମିତି ଜାଣିବେ ନା ଯେତେବେଳେ ଆପଣ ମୋର୍ଟାଲିଟିକୁ ପିଏମ୍ କରୁଛନ୍ତି, ଆପଣ ନୋଟିସ୍ କରିବେ କି ଆପଣଙ୍କର ଚିକ୍ସଙ୍କର ଏୟାର ସ୍ୟାକ୍ ଏବଂ ଲଙ୍ଗସ୍ ଉପରେ କ'ଣ ହୋଇଥାଏ ନା ହ୍ୱାଇଟ୍ କଲର୍ କିମ୍ବା ୟେଲୋ କଲର୍ ଡଟେଡ୍ ଡଟେଡ୍ ହେଇ ରହିଥାଏ, ଯାହାକି ବ୍ରୁଡ଼ିଂ ନିମୋନିଆର ସିମ୍ପଟମ୍ସ ହୋଇଥାଏ। ଏବଂ ଏହି ଯଦି ବ୍ରୁଡ଼ିଂ ନିମୋନିଆ ଆସେ, ତାହେଲେ ଆପଣ କ'ଣ କରିବେ? କିପରି ଆପଣ ମେଡ଼ିକେସନ୍ କରିବେ ନା ଆପଣ ଫାଷ୍ଟ କ'ଣ କରିବେ ନା ତୁତିଆ ବା କପର ସଲଫେଟ୍, କପର ସଲଫେଟ୍କୁ ଆପଣ 1 ଗ୍ରାମ 2 ଲିଟର ହିସାବରେ ଆପଣ ପିଇବାକୁ ଦିଅନ୍ତୁ। 8ରୁ 10 ଦିନ ଆପଣ ପିଇବାକୁ ଦିଅନ୍ତୁ ଏବଂ ଆପଣଙ୍କର ଭୂଷାକୁ କିମ୍ବା ଲିଟରକୁ ଆପଣ କପର ସଲଫେଟ୍ ସାହାଯ୍ୟରେ ସ୍ପ୍ରେ କରନ୍ତୁ। 1 ଲିଟରରେ 1 ଗ୍ରାମ ହିସାବରେ ଆପଣ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବ୍ରୁଡ଼ିଂ ନିମୋନିଆର ଡିଜିଜ୍ଟା କମିଯିବ। ଏବଂ ଯଦି ଆପଣ ଏସବୁ କଲେ ନ କମୁଛି, ତାହେଲେ କିଛି ହ୍ୟୁମାନ୍ ମେଡ଼ିସିନ୍ସ ବା ଅଲଗା କିଛି ମେଡ଼ିସିନ ମଧ୍ୟ ଆପଣ ପଶୁ ଚିକିତ୍ସକ ସହାୟତାରେ କିମ୍ବା କୌଣସି କମ୍ପାନୀ କର୍ମଚାରୀଙ୍କ ସହାୟତାରେ ବା କମ୍ପାନୀର ସହାୟତାରେ ଆପଣ ସାଙ୍ଗମାନଙ୍କ ଠାରୁ ମେଡ଼ିସିନ ଆଣିପାରିବେ, ଯାହାକି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ନାହିଁ ତ ଆପଣ କପର ସଲଫେଟ୍ ମଧ୍ୟ ପିଇବାକୁ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ବ୍ରୁଡ଼ିଂ ନିମୋନିଆ କମିବ ଏବଂ ମୋର୍ଟାଲିଟି ମଧ୍ୟ। ଜାଣିପାରୁନାହାନ୍ତି ବ୍ରୁଡ଼ିଂ ନିମୋନିଆ କେତେବେଳେ ଆସୁଛି ଏବଂ ତା'ର ଲକ୍ଷଣ ଗୁଡ଼ିକ କ'ଣ ବା ତା'ର ସିମ୍ପଟମ୍ସ ଗୁଡ଼ିକ କ'ଣ କ'ଣ ରହୁଛି, ତାହେଲେ ଆପଣ ପିଏମ୍ କରିବା ମାତ୍ରେ କିଛି ଏଇଭଳି ଭାବରେ ଆପଣମାନଙ୍କୁ ଶୋ କରିବ। ତ ଆପଣ ଦେଖିନିଅନ୍ତୁ କି ଭଲ ଭାବରେ ବ୍ରୁଡ଼ିଂ ନିମୋନିଆର ସିମ୍ପଟମ୍ସ ଗୁଡ଼ିକ। ଲଙ୍ଗସ୍ ଏବଂ ଏୟାର ସ୍ୟାକ୍କୁ ସିଏ ଆଟାକ୍ କରେ, ଯାହାଦ୍ୱାରା କି ପୁରା ରେସ୍ପିରେଟୋରୀ ସିଷ୍ଟମ୍ ଏବଂ ନର୍ଭ ସିଷ୍ଟମ୍ ମଧ୍ୟ ଡ୍ୟାମେଜ୍ ହୋଇଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ମୋର୍ଟାଲିଟି ମଧ୍ୟ। ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ଇମ୍ପୋର୍ଟାଣ୍ଟ ଡିଜିଜ୍ ବିଷୟରେ ମୁଁ ଆପଣଙ୍କୁ ଫାଷ୍ଟ 7 ଡେଜ୍ରେ ଯେଉଁ ପାଞ୍ଚଟି ଇମ୍ପୋର୍ଟାଣ୍ଟ ଡିଜିଜ୍ ଆସୁଛି, ତ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ଆପଣଙ୍କର ମୁଁ ପୋଷ୍ଟ କରୁଥିବା ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି କି ମୁଁ ଏଇଭଳି ଭାବରେ କିଛି ଡିଜିଜ୍ ଏବଂ ତା ରିଲେଟେଡ୍ ଟପିକ୍ ନେଇ ଆସେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।